ଯାହା ହଉ ଭାରତ ସରକାର ଡେରିରେ ହେଲେ ବି ଦେଲେ, ବହୁତ ଖୁସି ମୁଁ ଅଛି। ଆଉ ଏ ପଦ୍ମଶ୍ରୀ ପାଇବା ଦ୍ୱାରା ମୋତେ ଆହୁରି ଆଗକୁ ବଢ଼ିବା ପାଇଁ ଗୋଟେ ମାନେ ପ୍ରୋତ୍ସାହିତ କରାଗଲା। ତେଣୁ ମୁଁ ସାହିତ୍ୟ ସେବାକୁ ଆହୁରି ଆଗକୁ ମୁଁ ବଢ଼େଇ ନେବି, ଏଇଟା ମୋର ଗୋଟେ ସଂକଳ୍ପ ଅଛି। ଭାବେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଦେବି, ତାଙ୍କର ସ୍ନେହ ଶ୍ରଦ୍ଧା ଅଛି ନିଶ୍ଚିତ ଭାବେ, ନହେଲେ କାହିଁ ଦେଇଥାନ୍ତେ ମୋତେ। ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନ, ରଞ୍ଜନ ପଟେଲ ଆମର ସୁନ୍ଦରଗଡ଼ ଜିଲ୍ଲାର ଭୋଇପାଲିର, ସେ ଏମାନଙ୍କର ମୋର ଉପରେ ବହୁତ ସ୍ନେହ ଶ୍ରଦ୍ଧା ଅଛି, ଏଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।